ଟ୍ରକ୍ ଧକ୍କାରେ ବାପ ପୁଅ ଗୁରୁତର। ରାଜଧାନୀ ଅପେରା ଯାତ୍ରା ସାରି ଫେରୁଥିବା ବେଳେ ଯାତ୍ରାପାର୍ଟି ଟ୍ରକ୍ ଧକ୍କାରେ ବାପ ପୁଅ ଗୁରୁତର, ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ନିକଟରେ ଘଟିଛି ଅଘଟଣ। ବାପ ପୁଅ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣାର ଶିକାର ହେଲେ ନଦୀ ଗାଁର ଅଶୋକ ସାହୁ ପୁଅ ଗଣେଶ ସାହୁ। ତେବେ ଅଶୋକ ଥାଲେସିମିଆ ରୋଗରେ ଆକ୍ରାନ୍ତ। ତାଙ୍କ ନାବାଳକ ପୁଅକୁ ଭଦ୍ରକ ଡାକ୍ତରଖାନାକୁ ବ୍ଲଡ୍ ଦେବା ପାଇଁ ନିଜ ସ୍କୁଟିରେ ବସାଇ ଆଣୁଥିବା ବେଳେ ପଛପଟୁ ଯାତ୍ରାପାର୍ଟି ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ବାପ ପୁଅ ତଳେ ପଡ଼ିଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଅସୁରାଳି ଓ ପରେ ଭଦ୍ରକ ଡାକ୍ତରଖାନାକୁ ପଠାଇଥିଲେ। ଖବର ପାଇ ଧୂସରି ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସ୍କୁଲକୁ ଯାଉଥିଲି ବାପ ପୁଅ, ସେ ତେଲ ଟାଙ୍କି ସିଧାର ମୁଁ ଟ୍ରକଟା ମୋ ବାଁ ସାଇଡ଼୍ ମୁଡ଼ି ମାନେ ବୁଲେଇ ଦେଲା। ଆଉ ବୁଲେଇଲା ଯେମିତି ଟ୍ରକ୍ ଭିତରେ ପଶିଗଲୁ ବାପ ପୁଅ। କ'ଣ କ୍ଷତି କ'ଣ ହେଇଛି? କ୍ଷତି ହେଇଛି, ପୁଅର ମୁଣ୍ଡ ଫାଟି ଯାଇଛି, ପିଠି ବେକ ସେଣ୍ଡା ମାଡ଼ ହେଇଛି, ଆଉ ହାତ ଛିଣ୍ଡି ଛାଣ୍ଡି ଯାଇଛି, ମୋ ହାତ ଛିଣ୍ଡି ଯାଇଛି, ଗୋଡ଼ ଛିଣ୍ଡି ଯାଇଛି, ଆମ ଗାଡ଼ି ଟୋଟାଲି। କେଉଁ ଗାଡ଼ି, କେଉଁ ଗାଡ଼ି ଆପଣଙ୍କୁ ମାରିଲା? ଆମର ସ୍କୁଟି। କେଉଁ ଗାଡ଼ି ଆପଣଙ୍କୁ ଆକ୍ସିଡେଣ୍ଟ କଲା? ଟ୍ରକ୍। କେଉଁ ଟ୍ରକ୍? ଯାତ୍ରା ମାଲିକ ଟ୍ରକ୍। କେଉଁ ଯାତ୍ରା? ଯାତ୍ରା କେଉଁ ଯାତ୍ରା? ରାଜଧାନୀ ଅପେରା। ନା, ଆମେ ସାମ୍ନା ପାଖ ଆମେ ଯାଉଛୁ, ସେ ଯେତେ ରହିଗଲା ଟ୍ରକ୍ଟା ବାଁ ସାଇଡ଼୍ ପଳେଇବ, ସେ ଚଟକି ବୁଲେଇଦେଲା। ହଁ, ଆମେ ଭଦ୍ରକ ଯାଉଛୁ। ବ୍ଲକ୍।